चैतन्य कथा भारी मन पड़ू तमें सीना तुम भाई हाथ में राखी पिंधेदेल मो पाखे तुम भाई ना मुखर राखी पिंधे ठाकुर जार के सहा न था तमें तो भरोसा ही आज राखी तुमको अर्पण कल सबुदिन को तुम मोर भरोसा ही था प्रभु तमें तो मत दुष्ट कर तमें मो एम गोटे दरजा खोल दीच दरजा से पाखे मो कि देख पारे दरजा से पाखे जंगल पहाड़ आ गुफा अच्छी डाले भारी भयंकर जी जिते भयंकर सी से इंटरेस्टिंग आउ जी जिते इंटरेस्टिंग सी से एक्साइटिंग तेणु आज मुझे जंगल पहाड़ गुंफा आविष्कार करी से सब गुणी गाड़ी चल मत जब हाथ मुठिया रखा चेस्टा कर ताल तुम निजे बस देव मु गुणी गाड़ी बस मान को नुहे यू यू पिच ए गुड़ी गाड़ी मो पाखे चल आज मु तो सब जादू भी देखने देवी देखी तो पीठ से किए पड़ बापा मा को हाथ मुठा रखी ना नमस्कार सर कौन आउ कौन कहतुनि भोर भोर टेलीफोन पाइली स्त्री लोकटे समुद्र कूल मरी पड़ी आसी देखु सुइसाइड केस सुइसाइड कहीं स्वामीटा बदमाश चरित्रहीन सब टॉर्चर कर ससुर और शाशुर अत्याचार विषय झीटर बापा आज थाना रे खबर देते आम किसी करने पूर्व झीटी बोधे अत्याचार सहन कर आत्महत्या कर समुद्र को कौन देखिली जान स्वामी और शाशुर अत्याचार सहन पारि छह बहुत बोटी आत्महत्या करेणु मु निष्पत्ति नहीं घर से किसी दुर्घटना घटा आगर रूपा को उपयुक्त पात्र देखे आउ कौटी बाहर देदेवि एक ही कथा कह तुम्हें मो बो आउ थे बापा सेमती पाप कथा मुहे धरतुनि बापा पाप जो स्वामी तथा दिने हेले स्त्री बोली ग्रहण कलानी ता पाखरे जली पड़ी मरवाटा पाप नुहे आ मो प्रस्ताव का पाप हाँ पाप मो पुओता को ग्रहण करू बा न करू से घर बो बो की बो से तुम बहु को तुम पुओर अत्याचार रक्षा करने तुम कौन कर
ମୁଁ କଣ କରିପାରିଛି? ୟାପରେ ବି ତୁମେ ତାକୁ ତମ ଘରର ବୋହୁ ବୋଲି କହିପାରିବ? ଜାଣୁ ଜାଣୁ ମୁଁ ତୋର ଭବିଷ୍ୟତକୁ ନଷ୍ଟ କରିଦେଇଛି ମା, ବହୁତ ପାପ କରିଛି। ତତେ ବାହା କରେଇ ମୁଁ ସେ ପାପର ପ୍ରାୟଚିତ କରିବାକୁ ଚାହେଁ। ନାଇଁ ବାପା, ନାଇଁ, ତଣ୍ଟି ଚିପି ମାରି ଦିଅନ୍ତୁ ପଛେ, ସେମିତି କଥା କୁହନ୍ତୁନି। ତମର କଣ ମୁଣ୍ଡ ଖରାପ ହେଇଗଲାଣି? ପ୍ଲିଜ ସୁମତି, ପ୍ଲିଜ ମତେ ମୋ ନିଷ୍ପତ୍ତିରେ ବାଧା ଦିଅନି। ତା ନହେଲେ ଦେଖିବ ସ୍ୱାମୀର ଅତ୍ୟାଚାର ସହି ନ ପାରି ଏ ଘର ଆଗରେ ଆଉ ଗୋଟେ ଝିଅ ଆତ୍ମହତ୍ୟା କରିବ। ମୁଁ ଆତ୍ମହତ୍ୟା କରିବି, କିନ୍ତୁ ସ୍ୱାମୀଙ୍କ ଅତ୍ୟାଚାର ପାଇଁ ନୁହଁ। ଯୋଉଦିନ ଆଉ ଥରେ ଆପଣଙ୍କ ମୁହଁରେ କଥା ଶୁଣିବି। ରୂପା ବାପା, ଆପଣ ପୁରା ଜସ୍ ଥିଲେ, କହିପାରିବେ ସ୍ତ୍ରୀ ଆଗରେ ସ୍ୱାମୀର ନିନ୍ଦା କରି ତାଙ୍କ ସମ୍ମାନ ତଳେ ପକେଇଦେବୁ କୋଉ ଆଇନ ଲେଖା ହେଇଛି? ସ୍ତ୍ରୀର ଅନିଚ୍ଛାରେ ତ ସ୍ୱାମୀ ପାଖରୁ ତାକୁ ଛଡେଇ ନେଇ ଅନ୍ୟ ହାତ ଟେକିଦେବୁ କୋଉ ଆଇନ କହିଛି? ବାପା, ବୋଉ ହେଇ ଘରକୁ ମୁଁ ଆସିଛି, ଯଦି ଯାଏ ତାହେଲେ ମୁଁ ନୁହଁ, ମୋ ଶବ ଯିବ। ରୂପା, ତମ ପୁଅକୁ ବାଟକୁ ଆଣିବାକୁ ତମେ ଟିକେ ଚେଷ୍ଟା କରିବନି। ସେ କୋଉଠିକି ଯାଉଛି, କାହା ସାଙ୍ଗରେ ମିଶୁଛି ତମେ ଟିକେ ଦେଖିବନି। ଜଗଦୀଶ ରାୟ, ତମେ ମତେ ଚିହ୍ନି ନା? ଆଉ ସେମିତି ବିଶେଷ ଦରକାର ନଥିଲେ ଏ ଅସମୟରେ ତମ ପାଖକୁ ଆସି ନଥାନ୍ତି। ଆସନ୍ତୁ। ଦେଖନ୍ତୁ ମିଷ୍ଟର ରାୟ, ଆପଣଙ୍କ ସାଙ୍ଗରେ ମୋର କୌଣସି ଆପଏଣ୍ଟମେଣ୍ଟ ନଥିଲେ ବି ଏତେ ରାତିରେ ଯେତେବେଳେ ଆସିଛନ୍ତି, କୁହନ୍ତୁ କଣ କହିବାକୁ ଚାହାନ୍ତି? ଚନ୍ଦନକୁ ତୁମେ ମୁକ୍ତି ଦିଅ। ମତେ ଚନ୍ଦନ ବିଷୟରେ ପଚାରିବାକୁ ଆପଣ କିଏ? ମୁଁ ତାର ବାପ। ଓ ବାପ, ତାହେଲେ ଶୁଣନ୍ତୁ ମିଷ୍ଟର ରାୟ, ଚନ୍ଦନ ମୋ ପଣତ କାନିରେ ବନ୍ଧାଇନି ଯେ ମୁଁ ତାକୁ ଫିଟେଇ ଆପଣଙ୍କ ହାତରେ ଦେଇଦେବି। ତମର ତାକୁ ଛାଡିବା ଦରକାର ପଡ଼ିବନି ମିଷ୍ଟର ଚୌଧୁରୀ, ଦିନେ ନା ଦିନେ ସେ ନିଜେ ତମ ଜାଲ ଭିତରୁ ବାହାରି ଆସିବ। କାହିଁକି ଜାଣ, ସେ ବାହା ହେଇଛି, ଘରେ ତା ଲକ୍ଷ୍ମୀ ପ୍ରତିମା ଭଳି ସ୍ତ୍ରୀ ଅଛି, ତମର ମୋହ ତାକୁ କେବେ ହେଲେ ସବୁଦିନେ ବାନ୍ଧି ରଖି ପାରିବନି। ସେଇଥିପାଇଁ କହୁଛି ଏବେ ବି ସମୟ ଅଛି, ତୁମେ ତାକୁ ଛାଡି ଦିଅ। ରୀତା, ମୁଁ ତୁମକୁ ଅନୁରୋଧ କରିବାକୁ ଆସିଥିଲି, ହେଲେ ତମେ ମତେ ଅପମାନ କରିଛ, ତେଣୁ ବାଧ୍ୟ ହୋଇ ମତେ ଅନ୍ୟ ବାଟ ଧରିବାକୁ ହେବ। ତମେ ଭୁଲିଯା ନା ମିଶ ଚୌଧୁରୀ, ମୁଁ ଜଣେ ରିଟାୟାର୍ଡ ଜଜ୍। ଜଜ୍ ଯେତେବେଳେ ମତେ ଆଇନର ଧମକ ଦେବାକୁ ଆସିଛନ୍ତି, ୟୋର୍ ଅନର୍, ଆଇନ ମତେ ବି କିଛି କିଛି ଜଣା ଅଛି, ଆଉ ମୁଁ ଜାଣେ ଆଇନ ମୋର କିଛି କରିପାରିବନି। ଆଇନର ଲମ୍ବା ହାତ ତୁମେ ହେତୁ ଦେଖିପାରିଥା ମିଶ ଚୌଧୁରୀ, କିନ୍ତୁ ଜଗଦୀଶ ରାୟର ହାତ ତୁମେ ଦେଖିନା, ଦରକାର ହେଲେ ତା ଆଇନଠୁ ବି ଲମ୍ବା ହେଇପାରେ। ମିଲର୍ଡ, ବହୁତ ଡେରି ହେଇଯାଇଛି, ହାତ ଯେତେ ଲମ୍ବା କଲେ ବି ଚନ୍ଦନକୁ ଆପଣ କେବେ ଧରିପାରିବେନି, ସେ ଆପଣଙ୍କ ଥର ଛୁଆ ବାହାରକୁ ଚାଲିଯାଇଛି। ସେମିତି ଚ୍ୟାଲେଞ୍ଜ କରିବନି ମିଶ ଚୌଧୁରୀ, ମୋ ଯାଏ ବି କଥା ଯିବନି। ଏ କାମ ବୋହୁ ଯଦି ଚାହେ ତା ସ୍ୱାମୀକୁ ତମଠୁ ଛଡେଇ ନେବା ପାଇଁ ଗୋଟେ ମୁହୂର୍ତ୍ତ ବି ଲାଗିବନି। ତାହେଲେ ୟୋର୍ ଅନର୍, ସେଦିନକୁ ମୁଁ ଅପେକ୍ଷା କରି ରହିଲି। ହ
ଅସମ୍ଭବ। ମୁଁ ଏମିତି କାମ କରିପାରିବିନି। କାହିଁ କରିପାରିବୁନି? ସ୍ୱର୍ଗର ଅପ୍ସରାମାନେ ତ ଆଉ ସେଠି ନାଚୁନାହାନ୍ତି, ଏଇ ମଣିଷମାନେ ନାଚୁଛନ୍ତି। ତାମାନେ ନାଇଁ, ମୋ ଦେହ ହବନି। ମୁଁ ଏଘର ବୋହୁ, ମୁଁ ହୋଟେଲକୁ ଯିବି। ତୁ ତ ନିଜ ଖୁସିରେ ଯାଉନୁ, ଯାଉଛୁ ତୋ ସ୍ୱାମୀର ମଙ୍ଗଳ ପାଇଁ। ହଁ ମା, ତୋ ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ତୁ ଅରାଜି ହନି, ମୋତେ କ୍ଷମା କରନ୍ତୁ, ମୋ ଦେହ ହବନି। ଦେଖ ମା, ସ୍ତ୍ରୀ ସ୍ୱାମୀ ପାଇଁ ସବୁକିଛି କରିବା ଉଚିତ। ଖାଲି ଘର ଭିତରେ ବସି ରହି ବାର ବ୍ରତ ତେର ଓସାତ କଲେ ଚଳିବନି। ସ୍ୱାମୀର ଟେଷ୍ଟ ଅନୁସାରେ ନିଜକୁ ସଜାଗ ନେବା ସ୍ତ୍ରୀର କର୍ତ୍ତବ୍ୟ। ମୋ ମାଟା ମୋ କଥାରୁ କେବେ ଅବାଧ୍ୟ ହେଇନି। କଣ କହୁଛୁ ମା? ମା, ତମେ ବିଶ୍ୱାସ କୁ କେହି କିଛି ଚିନ୍ତା କରନି। ଭାଉଜ ଆସ, ଆଜିଠୁ ଆରମ୍ଭ ହେଇଯାଉ। ନାଇଁ ନାଇଁ ନାଇଁ। କଣ ମୋ ଭାଉଜ, ଆସ ଆସ ମୋ ଭାବିଜି ଆସ। ଆଜିର ଡିସ୍କୋ କମ୍ପିଟିସନରେ ଡିସ୍କୋ କିଙ୍ଗ ମିଷ୍ଟର କେ ସୋଲୋମନ ଆଉ ଡିସ୍କୋ କୁଇନ ମିସ୍ ରୁନା ସୋଲୋମନ। ଏ ହାତ ତାଳିଟା କୋଉ ଜନତା ପାଇଁ? ବୁଢା ଜନତା ପାଇଁ ନା ଝିଅ ଜନତା ପାଇଁ? ବୁଝିଲ ବ୍ରଦର, ଇଏ ଜନତା ନୁହେଁ, ଜନତା। ଆଉ ଏମିତି ଚାର୍ମିଂ ବିୟୁଟିର ଜନତା ଭିତରେ ଧରା ଦେବାକୁ କାହାର ଇଚ୍ଛା ନ ହବ। ବାଇ ଦି ୱେ ବ୍ରଦର, ଇଏ କିଏ କହିଲ? ମୋର କାଇଁ ମନେ ହଉଛି ଚିଡ଼ିଆଟା ନୂଆ ଆମଦାନୀ ହେଇଛି। କାଇଁ ମୋ ଭୋଟର ଲିଷ୍ଟରେ ନାଁ ଥିଲା ପରେ ତ ଜଣା ପଡ଼ୁନି। ଯଦି ନ ଉଠେଇଛ ତ ଉଠେଇ ନିଅ, ମୁଁ କହିଦଉଛି ବ୍ରଦର, ତିନି ଇଏ ସହରକୁ ନିଶ୍ଚୟ ନଚେଇବ।